ରାଜ୍ୟରେ ବଢ଼ିଛି ଅପରାଧ, ବୃଦ୍ଧି ପାଇଛି ଅପରାଧିକ କାର୍ଯ୍ୟକଳାପ। ଗତ ବର୍ଷେ ଭିତରେ ଉପରମୁହାଁ ହୋଇଛି ରାଜ୍ୟର କ୍ରାଇମ୍ ଗ୍ରାଫ। ରାଜ୍ୟରେ ହତ୍ୟା, ଲୁଟ୍, ରାହାଜାନୀ ଓ ଦୁଷ୍କର୍ମ ଭଳି ବିଭିନ୍ନ ମାମଲା ବଢ଼ିଛି। 2019ରେ ଯେତିକି ମାମଲା ହୋଇଥିଲା ତାଠୁ 10%ରୁ ଉର୍ଦ୍ଧ୍ୱ ମାମଲା ବଢ଼ିଛି। ରାଜଧାନୀରୁ ଆରମ୍ଭ କରି ସମଗ୍ର ରାଜ୍ୟରେ ବିଗିଡ଼ିଛି ଆଇନ ଶୃଙ୍ଖଳା ପରିସ୍ଥିତି। 2020ର ବିଧାନସଭାରେ ଉପସ୍ଥାପିତ ହୋଇଥିବା ଗୃହ ବିଭାଗର ଷ୍ଟାଣ୍ଡିଂ କମିଟିର ରିପୋର୍ଟ ଅନୁଯାୟୀ ରାଜ୍ୟରେ 10.45% ମାମଲା ବୃଦ୍ଧି ପାଇଛି। 2019ରେ ରାଜ୍ୟର ବିଭିନ୍ନ ଥାନାରେ 1,21,525 କେସ୍ ରୁଜୁ ହୋଇଥିବା ବେଳେ 2020ରେ ଏହା 1,34,230 ବୃଦ୍ଧି ପାଇଛି। ରିପୋର୍ଟ ଅନୁଯାୟୀ 2020ରେ ରାଜ୍ୟର 1,470 ହତ୍ୟା ହୋଇଥିବା ବେଳେ 514 ଡକାୟତି, 4,500 ସିନ୍ଧି ଚୋରି, 2,166 ରାହାଜାନୀ, 10,412 ଚୋରି, 2,984 ଦୁଷ୍କର୍ମ ଓ 9,817 ଦୁର୍ଘଟଣା ଘଟିଛି। ଅନ୍ୟପକ୍ଷରେ 2019ର ରିପୋର୍ଟ ଅନୁଯାୟୀ ଉକ୍ତ ବର୍ଷ 1,356 ହତ୍ୟା, 587 ଡକାୟତି, 2,492 ରାହାଜାନୀ, 4,149 ସିନ୍ଧି ଚୋରି, 10,766 ଚୋରି ଓ 2,950 ଦୁଷ୍କର୍ମ ଏବଂ 11,064 ଦୁର୍ଘଟଣା ଘଟିଥିଲା। 2020ରେ NDPS ମାମଲାରେ ଓଡ଼ିଶା ପୋଲିସ 1,000ରୁ ଅଧିକ ମାମଲା ରୁଜୁ କରି 1,800 ଜଣଙ୍କୁ ଗିରଫ କରିଥିଲା। ସେହି ଅଭିଯୁକ୍ତମାନଙ୍କଠାରୁ 1,374 କ୍ୱିଣ୍ଟାଲ ଗଞ୍ଜେଇ, 34 କେଜି ବ୍ରାଉନ୍ ସୁଗାର ଜବତ ହୋଇଥିଲା। ଏତେ ପରିମାଣରେ ଗଞ୍ଜେଇ ଜବତ କରିବାରେ ଓଡ଼ିଶା ପୋଲିସ ଦେଶରେ ପ୍ରଥମ ସ୍ଥାନ ହାସଲ କରିଛି। ଗତ ବର୍ଷ ରାଜ୍ୟରେ 5 ଜିଲ୍ଲାରେ ମାଓ କାର୍ଯ୍ୟକଳାପ ଠପ୍ ରହିଛି ବୋଲି ଗୃହ ବିଭାଗର ଷ୍ଟାଣ୍ଡିଂ କମିଟିରେ ରିପୋର୍ଟ ଦର୍ଶାଯାଇଛି। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଏବେ ନିଜ ମୋବାଇଲରେ ଅର୍ଗସ୍ ନ୍ୟୁଜ୍ର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍। ଗୁଗଲ୍ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ୍ କରନ୍ତୁ ଅର୍ଗସ୍ ନ୍ୟୁଜ୍ ଆପ୍। ଇନଷ୍ଟଲ୍ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ଏବେ ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ୍ ସହିତ ଅର୍ଗସ୍ର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ୍ ସବୁବେଳେ ଲୋକଙ୍କ ସାଥିରେ।